ନିଅ ତମ ଅଣ୍ଡା ନିଅ। 3, 2, 1. ଗୁଡ୍ ମର୍ଣ୍ଣିଂ ବର୍ଷା। ହାଇ ମାରୁଛନ୍ତି କେଡ଼େ ଜୋରେ କହିପାରୁନାହାନ୍ତି। ବର୍ଷା ଗୁଡ୍ ମର୍ଣ୍ଣିଂ। କ'ଣ ଆଜି ରୋଷେଇ? ଓ କାଲି ଛତୁ ଆଣିଥିଲି ଯେଉଁ ଛତୁକୁ ଟିକେ ସେକା ହେଉଛି, ଟମାଟୋ ଡାଲି ହେଇଛି ବୋଧେ, ଭାତ ବସିଛି। ଆଜି ବର୍ଷାଙ୍କର ଟିକେ ଉଟି ଅଛି, ଜଲ୍ଦି ଡ୍ୟୁଟି ଯିବେ ସିଏ, ଆଉ ସେଥିପାଇଁ ସେ ଟିକେ ଜଲ୍ଦି ସକାଳୁ ଉଠିଛନ୍ତି ବୋଲି ତାଙ୍କ ମନଟା ଟିକେ ଭଲ ଲାଗୁନି। ନିଦଟା ତାଙ୍କ ପାଇଁ ଭାରି ଇମ୍ପୋର୍ଟାଣ୍ଟ ଜିନିଷ। ଧନ ଏବେ ଉଠିଲ, ରୋଷେଇ କଲେଣି ଉଠିକି ନା? ଦେଖନ୍ତୁ ଏପର୍ଯ୍ୟନ୍ତ ହାଇ ମାରୁଛନ୍ତି ଲୋ ମା, ନିଦ ଛାଡ଼ିନି ପିଲାର। ଆଉ ଟିକେ ଶୋଇପଡ଼, କିଛି କହୁନ ଟିକେ। ତା ବୋଲି ଟିକେ ମୋ ଆଡ଼େ ଅନେଇକି କିଛି କହିବ ନା। ଆଉ ଯଦି ପିଲା ଦେଖନ୍ତୁ କିଛି କହି ବି ପାରୁନି। ଶୀତ ଦିନ ସକାଳୁ ଉଠିକି ରୋଷେଇ କରିବା, ଓହୋ ଭାରି କଷ୍ଟ। ଛତୁ ସବୁ ସରିଗଲା? ଆଜି ତାହେଲେ ଖାଇବାଟା କ'ଣ? ଛତୁ ସେକା, ଟମାଟୋ ସେକା, ଆଳୁ ସିଝା, ପାଗ ଡାଲମା। ଆଜି ପୁରା ଦେଶୀ ଖାଇବା ନା, ମଜା ଆସିଯିବ। ହଉ, ରୋଷେଇ ଚାଲିଛି, ଟିଫିନ୍ ପ୍ୟାକିଂ ହେବ। ମୁଁ ବର୍ଷାଙ୍କୁ ଛାଡ଼ିବାକୁ ଯିବି, ପୁଣି ବରମୁଣ୍ଡା ଯିବି। ଘରୁ ପନିପରିବା ପଠାଉଛନ୍ତି, ଚାଉଳ ପଠାଉଛନ୍ତି। ପିଲା ଛୁଆ ମାନେ ଯେତେ ବଡ଼ ହେଇଗଲେ ବି ବାପା ମାଆଙ୍କ ଆଗରେ ସଦାବେଳେ ଛୋଟ ଥାଆନ୍ତି। ଯେତେ ରୋଜଗାର କଲେ ବି ଘରୁ ଚାଉଳ ପନିପରିବା ଟିକେ ପଠାନ୍ତି। ଯିବି ଆଉ ଟିକେ ପରେ, ବର୍ଷାକୁ ଛାଡ଼ି ସାରିଲା ପରେ ଆମ ଗାଁରୁ ଆସିବ ଆମର ଚାଉଳ ପନିପରିବା ଆଣିବା ପାଇଁ ବରମୁଣ୍ଡାକୁ। ଟିଫିନ୍ ବର୍ତ୍ତମାନ ମୁଁ ପ୍ୟାକିଂ କରିଦେଇଛି। ବର୍ଷାଙ୍କର ଆଜି ଲେଟ୍ ହେଇଗଲାଣି। ତାଙ୍କ ଟିଫିନ୍ ଭାତ ଡାଲି, ଏଇଟା ମୋର ଭାତ, ମୁଁ ଡାଲି ଏକା ନେଇଯାଇଛି। ଟିଫିନ୍ ବର୍ତ୍ତମାନ ପ୍ୟାକିଂ କରିଦେବା। ସେ ବର୍ତ୍ତମାନ ବାହାରୁଛନ୍ତି, ମୁଣ୍ଡ କୁଣ୍ଡଉଛନ୍ତି, ଡ୍ୟୁଟି ବାହାରୁଛନ୍ତି ଯିବେ ବୋଲି। ଆଜି ତାଙ୍କର ଓଟି ଅଛି ତ ଟିକେ ବ୍ୟସ୍ତ ଅଛନ୍ତି ପ୍ରବଳ ଜୋରେ। ଆଉ ମୁଁ ଟିଫିନ୍ଟା ପ୍ୟାକିଂ କରିଦେଉଛି। ନହେଲେ ତୁମେ ବାହାରି ପଡ଼, ଆମେ ବାହାରିବା ହେଲା। ଆମ ଏଇଠି ଉପରେ ଏରୋପ୍ଲେନ୍ ଯାଉଛି, ଦେଖନ୍ତୁ କେଡ଼େ ଜୋରେ ସାଉଣ୍ଡ ହେଉଛି। କେଡ଼େ ଜୋରେ ସାଉଣ୍ଡ ହେଲା ଦେଖିଲେ, କେଡ଼େ ଜୋରେ ଏରୋପ୍ଲେନ୍ ଯାଉଥିଲା, ଦେଖେଇ ପାଇଲିନି ଆଉ ପଳେଇଲା ତରତରେ। ହଉ ଚାଲନ୍ତୁ ଟିଫିନ୍ ପ୍ୟାକିଂ କରିଦେବା। ଡ୍ୟୁଟି ଆମେ ସ୍ୱେଟର ନେଇନ, ଦେଖନ୍ତୁ ଏଇ ପିଲାକୁ ଡ୍ୟୁଟି ବାହାରିଲାନି, ମୋର ଲେଟ୍ ହେଉଛି ବରମୁଣ୍ଡା ଯିବାକୁ। କ'ଣ କହିବ, କେତେ ପିଲାର ଅବହେଳା। ମୁଁ ତରତର ହେଉଛି କ'ଣ ପାଇଁ? ମୁଁ ଆଣିବାକୁ ଯିବି 10ଟା ବେଳକୁ, ବସ୍ ଅଛି, ତମେ ଜାଣିପାରୁନ। ପିଲାର କିଛି ମନେ ପଡ଼ୁନି। ପିନ୍ଧ, ଜ୍ୟାକେଟ୍ ପିନ୍ଧ। କେତେ କେୟାର କରିବି ମୁଁ ଏ ଛୁଆର। କେୟାର କରି ମୋ ଦିନ ଗଲାଣି। ହଉ ତମେ ତଳକୁ ଆସ, ମୁଁ ଗାଡ଼ି ବାହାର କରୁଛି। ହଉ ମୁଁ ଆଗରେ ଚାଲିଲି, ସେ ଆସୁଛନ୍ତି, ଆମେ ଗାଡ଼ିଟା ବାହାର କରିଦେବା। ଦେଖୁନ ସେ କୁକୁର କେମିତି ଭୁକୁଛି। କାଇଁ ଭୁକୁଛୁ? ବର୍ଷା ଗେଟ୍ ଖୋଲୁଛନ୍ତି, ଖୋଲିଲେ ଆମେ ଯିବା। ଚାଲୁ, ଆମେ ଗାଡ଼ି ଷ୍ଟାର୍ଟ। ଏବେ ଆସିକି ପହଞ୍ଚିଲା ପିଲାଟା। ଆଜି କିଛି ଖାଇନି, ଏତେ ଲେଟ୍ ହେଲାଣି ବୋଲି। ହଁ ଧରିଛି, ହେଲମେଟ୍ଟା କହୁଛି ନେଇଯାଅ ତମ ସାଙ୍ଗରେ, ମୁଁ ଧରିକି ଯାଇପାରିବିନି, ଏତେ ଲେଟ୍ ହେଲାଣି। ଏକରେ ପିଲା ଜଳଖିଆ କରିକି ଆସିନି। ଧନ ଲଭ୍ ୟୁ ଟୁ। କାଲି ବର୍ତ୍ତମାନ ବରମୁଣ୍ଡା ତାକୁ ଛାଡ଼ିକି, ପିଲାଟା ଖାଇନା ଯେ ମନ ଭାରି ଦୁଃଖ। ଆଉ ସେ ବର୍ତ୍ତମାନ ତା ଡ୍ୟୁଟି ଯାଉଛି। କୁହନ୍ତୁନି, ତାଙ୍କୁ ଛାଡ଼ିବାକୁ ଲେଟ୍ ହେଲାଣି, ପ୍ଲସ୍ ଗାଡ଼ିରେ ତେଲ ନାହିଁ। ଗାଡ଼ି କେଉଁଠି ରହିଯାଇପାରେ, ଟାଇମ୍ ହେଲାଣି ବରମୁଣ୍ଡାକୁ ଯିବା ପାଇଁ। ଆଉ ଯେତେବେଳେ ବି ଗାଡ଼ି ଆସିବ କ'ଣ ମୁଁ ଜାଣିପାରୁନି। ଅଧିକା ଚାଲନ୍ତୁ, ଆଜି ଭାଗ୍ୟରେ ଅଛି କି ନାହିଁ, ଗାଡ଼ିରେ ଚାଉଳ ଆଣିପାରିବି କି ନାହିଁ। ଆଉ ଚାଲନ୍ତୁ ଦେଖିବା, ଆଗ ତେଲ ଟାଙ୍କି ଆଇଲି, ତେଲ ପକାଇଦେବା। ବର୍ତ୍ତମାନ ତେଲ ଟାଙ୍କିରେ ଆସିଲେ, ତେଲ ଟାଙ୍କି ଗାଡ଼ି ଆଗ ତେଲ ପକାଇଦେବା। ତେଲ ପକାଇଦେଲି ବର୍ତ୍ତମାନ ଗାଡ଼ିରେ, ଚାଲି ବରମୁଣ୍ଡା। ଗାଡ଼ି ଆସିନି, ଆହୁରି 10 ମିନିଟ୍ ଅଛି। କଲ୍ କରିଥିଲି, କହିଲା। ଭାଗ୍ୟ ଭଲ ଆଜି, ନହେଲେ ମୁଁ ଭାବୁଥିଲି ବସ୍ ଆଜି ଛାଡ଼ିଦେବ। ଚାଲନ୍ତୁ ବରମୁଣ୍ଡା ଯିବା, ଦେଖିବା ଘରୁ କ'ଣ କ'ଣ ପଠେଇଛନ୍ତି। ଆଉ ସେ ପହଞ୍ଚିଗଲି ବରମୁଣ୍ଡା ବସ୍ଷ୍ଟାଣ୍ଡ।
गाड़ी आमर आसो ओभरब्रिज उपरको ओभरब्रिज उपरको चलतु पलैबा मुंडा बस स्टाण्ड आगुरी पूरा कादुआ पंख होकर रोला ए पूरा गोटे अलग प्रकार हो जाए जहाँ कह नवीन पट्टनायक टाइम गोटे अलग प्रकार क्रिएट करदेकी जाती पूरा एयरपोर्ट भाया फिल आसे बरमुंडा बर्तमान ये सब गाड़ी जाऊँगी सब डिस्ट्रिक्ट की जाऊँगी ओभरब्रिज की बर्तमान बरमुंडार स्टार्टिंग पॉइंट गोटे सब लोक जावासा करती बर्तमान मु ओभरब्रिज उपरको जाऊँगी गाड़ी की वेट करके रही गाड़ी आसो बरमुंडा ओभरब्रिज उपर मुझे ठिया वेट कर घर गाड़ी आसो बर्तमान देखा गाड़ी केतल आस कल कर कहला 10 मिनट पर आसो बोली ओभरब्रिजटा बढ़िया कहीं आगुरी लोक एपटू रोड क्रॉस करपटू जावाई भारी असुविधा होते यहाँ जहाँ गोटे भल इनिशिएट देती आम गवर्नमेंट जहाँ एपट क्रॉस करने एपटू आसापी आग नयापल्ले था सबुठ फास्ट मुझे जानी बोलते कटक बादामबाड़ी बस स्टाण्ड तापर धीरे धीरे आम भुवनेश्वर आसला आम जयदेव बिहार पाखे से क्राउन होटेल आग से गोटे ये सब जगह रोड एपटू सेपटू जाए भारी असुविधा होता बर्तमान जहाँ हो जाए बढ़िया है एपटू सेपटू जावाई और देखिए आम गाड़ी केत बस आसो कहीकि 10:40 हो गला मुझे ठिया अध घंटे भाया बस एवं आसूँ देखु आम गाँ बस सियाड़ू आसूसी बस आसला कि खुशी जहा हो घर पठे आणिक आसीगले चाउल देते आलू आमर नाला आलू दा धरिक आई पनीपरिया कौन देते देखिए शाग देते कोबी अच्छी टमाटो अच्छी बैगण भी बोधे अच्छी कोबी टमाटो बैगण सब देते घर पठे आबे रखीदे जा मोर भी ड्यूटी टाइम हो गला मुझे गाधागाधि करी ड्यूटी बाहरी आसिक रूम रे पहुँची गली मु वर्षा मत कही आज चिकेन टे आणिक आसपा राति मु ड्यूटी फेरिक आइला बेलू कौटी चिकेन टे मिलानी न चिकेन मिलानी अंडा धरिक आई रागिले मुझे कौन करी कौटी मिलानी नियो तुम अंडा नियो पिला पूरा भल दुख करता बोधे कहीदेली अंडा धरिक आई कि भल दुख कर आण मसला कषि सारे चिकेन आनी बोपार चिकेन दुकान सॉरी बापा चिकेन दुकान हेले देख पिला चिकेन पाई हूँ चलो चलो जार चिकेन दुकान चिकेन दरकार सॉरी बाहागर फागर निजर चिकेन दुकान अच्छे मो शशुर कहले से चिकेन देवे मु आसिया पूर्व मसला कषा है खाली चिकेन हम आमर खिया हम पूरा चिकेन पकईदे आ लुण हलदी किसी गोलागोली ना डायरेक्ट चिकेन माड़ हम आज धन के आइल 8:30 आइल मु आनी गोटे स्टाफ को मोर कहीदे से आग आणिक रखी मत देदेला मु एत बोका मु धरिकी आगुआ मु 8:30 बेलू चिकेन किणिकी मो पाखे रखी मुझे चिड़ौली धन देखी बटी कि खुशी लव यू मो धन जहाँ मागिची मुझे दिए बड़ जिनस पूरण न बड़ जिनस नदे पारे मुझे छोट छोट जिन पूरण कर चेष्टा करें हूँ देख पागेली भाया चिकेन आमर होटे आम खाइबा भात चिकेन ना रुटी चिकेन मोर भात चिकेन हाँ धन तुम जो एडे बड़ चुट्टी खोसाटा मत बढ़िया लगे मालू नजर देदेली चुट्टी छेप लगे दे चिकेन पिला देखु धन मत वेट करी बस आसले खुशी ना हाँ चलतु मुझे तो आइली टे ड्रेस एका चेंज चेंज करे धुआ धुई हो जाए देख कोल्ड ड्रिंक्स गोटे पिला देह खराब है भल हो खाली शीत दिन कहूँ कोल्ड ड्रिंक्स पीबी कोल्ड ड्रिंक्स पिओ ना कोल्ड ड्रिंक्स पी पी का देह खराब है खाली कोल्ड ड्रिंक्स आउ चिप्स एगुड़ा खाइब सदाबले 24 घंटा कहूँ कोल्ड ड्रिंक्स आना कोल्ड ड्रिंक्स ग्लुकोन डी खरा दिन रखती ना हाँ आनीदेवी काली ग्लुकोन डी मु खरा दिन आनिक रखी गोटे पूरा किलिकियाटे सर शीत दिन किए ग्लुकोन डी पीए आ कोल्ड ड्रिंक्स कौन शीत दिन पीब ये शीत
ଗୋଟେ ପିଲା ସଦାବେଳେ ଖାଲି କହିବ ମୋର କୋଲ୍ଡ ଡ୍ରିଙ୍କସ୍ ଦରକାର, କୋଲ୍ଡ ଡ୍ରିଙ୍କସ୍ ଦରକାର। କୋଲ୍ଡ ଡ୍ରିଙ୍କସ୍ ପିଇବୁ, ଛେନା ଗୁଡ଼ ପିଉନୁ। ମୁଁ ଯାଏ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ଆସେ। ଚିକେନଟା ପୁରା ମସଲା ଫସଲା ହେଇଗଲାଣି, ସିଝିବାକୁ ଲାଗିବ ଆଉ ଅଧଘଣ୍ଟେ 40 ମିନିଟ୍ ଭଳିଆ ଲାଗିବ। ଖାଇବା ତାପରେ ଆମ ଚିକେନ ଭାତ ଗରମ ଗରମ। ଭାତ ବଢ଼ା ହେଇଗଲା, ଚିକେନ ବଢ଼ା ହେଇଗଲା, ତା ସହିତ ଟିକେ ଆମର କୋଉ ଚଟଣି ଧନ ଏଇଟା ଧନିଆ ପତ୍ର ଚଟଣି। ରାତିରେ ଗରମ ଭାତ, ଚିକେନ, ଧନିଆ ଚଟଣି, ତା ସହିତ ମୋ ସୁନ୍ଦରୀ ସ୍ତ୍ରୀ। ତା ସହିତ ମୋ ସୁନ୍ଦରୀ ସ୍ତ୍ରୀ। ମୁଁ କ'ଣ ସ୍ତ୍ରୀ? ମୁଁ ସ୍ୱାମୀ ନା, ଆଉ ସୁନ୍ଦର ସ୍ୱାମୀଟେ। ସୁନ୍ଦର ନା କାହିଁ କୁନ୍ଦୁର? ମୁଁ ସୁନ୍ଦର ନୁହଁ? ତାହେଲେ ତମେ ବି ଅସୁନ୍ଦର। ମୁଁ ସୁନ୍ଦର। ତମେ ସୁନ୍ଦର? ମୁଁ ବା ଜନ୍ମର ସୁନ୍ଦର। ମୁଁ ତ ଜନ୍ମର ସୁନ୍ଦର, ମୁଁ କହିବି ଡରି। ଏମିତି ଗୋଟେ ସ୍ତ୍ରୀଟେ ପାଇଛନ୍ତି ଖାଲି କହିବ ମୁଁ ସୁନ୍ଦର, ତମେ ସୁନ୍ଦର ନୁହଁ। ହଁ ସମସ୍ତେ କହନ୍ତି ଭାଇ ସୁନ୍ଦର। ଭାରି ସୁନ୍ଦର ନା ତାଙ୍କ ଆଖିରେ ମୁକ୍ତି ଏମିତି ରହିଥାଏ। ପଚାରିବ ସମସ୍ତଙ୍କୁ, ସମସ୍ତେ କହିବେ ଭାଇ ସୁନ୍ଦର। ବୋପା ମୁଁ ହେଲେ ବୋଧେ ପୂଜା କଲା ଭଳିଆ ପାଣି ବୁଲେଇଲା ଚାରିପଟେ ପ୍ଲେଟ୍ ପାଖରେ। ହଁ ବା, ଆଇଁଷରେ ତ ପାଣି ବୁଲେଇବି। ମୁଁ ସେ ଭାବିଲାକୁ ଆଶ୍ଚର୍ଯ୍ୟ ହେଇଗଲି। ହଉ ଆଇଲାକୁ ମୁଁ ଖାଇଦେବି ଅଧା। ଖାଇଦେବୁ? ମୋତେ ଟିକେ ଡାକୁନ, ଧନ ଆସ ବସ, ତମେ ଆସନ ପାରିଛି। ମୁଁ ଆସନ ପାରି ଦେଇଛି ନା ବସିବ ତମେ ଆସିକି। ଟିକେ ଡାକୁନ, ମୁଁ ଟିକେ ଖାଇବାକୁ ଯିବି। ଧନ ଆସ। ହଁ ଆମେ ଚାଲୁ ଖାଇବା ପାଇଁ। ମୋ ଧନ ଡାକିଲା, ଆପଣମାନେ ବି ସବୁ ଖାଆନ୍ତୁ, ଭଲରେ ରୁହନ୍ତୁ। ଗୁଡ୍ ନାଇଟ୍। ଧନ ତମେ କ'ଣ କହିବ? ଗୁଡ୍ ନାଇଟ୍। ହଉ ଖାଲି ଗୁଡ୍ ନାଇଟ୍, କ'ଣ କହନ୍ତୁ? ଗୁଡ୍ ନାଇଟ୍ ସାଙ୍ଗମାନେ। ହଉ ଏଇଟା ପାଗେଲଟା, ଛାଡ଼। ଗୁଡ୍ ନାଇଟ୍, ଚାଲନ୍ତୁ ସମସ୍ତେ ଖାଇବା।